କାଶୀପୁର ବ୍ଲକର ତଳଝରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଶିଝରି ଗ୍ରାମ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ଯୁବକ ମୃତ୍ୟୁ। ଘଟଣାସ୍ଥଳରୁ ବାଇକ୍ ଚାଳକ ଫେରାର। ମଙ୍ଗଳବାର ଅପରାହ୍ନ ପ୍ରାୟ 1 ଘଟିକାଠାରୁ 2 ଘଟିକା ମଧ୍ୟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ତଳଝରି ଗ୍ରାମ ପଞ୍ଚାୟତର ରାଶିଝରି ଗ୍ରାମ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ ରାଶିଝରି ଗ୍ରାମର ଉମାଶଙ୍କର ଚାଲି ଚାଲି ନିଜ ଗ୍ରାମ ରାଶିଝରି ଯାଉଥିବା ସମୟରେ ରାମପୁର କଳାହାଣ୍ଡିରୁ କାଶୀପୁର ଅଭିମୁଖେ ଆସୁଥିବା ଏକ ବାଇକ୍ ODC 8652 ତାଙ୍କୁ ଧକ୍କା ଦେଇଥିଲା। ବାଇକ୍ଟି ଦ୍ରୁତ ଗତିରେ ଥିବାବେଳେ ଚାଳକ ନିୟନ୍ତ୍ରଣ ହରାଇ ଦୁର୍ଘଟଣା ଘଟାଇଥିବା ସୂଚନା ମିଳିଛି। ଦୁର୍ଘଟଣାସ୍ଥଳରେ ଉମାଶଙ୍କର ନାୟକଙ୍କ ମୃତ୍ୟୁ ଘଟିଥିବା ବେଳେ ବାଇକ୍ ଚାଳକ ଚମ୍ପଟ ହୋଇବାରେ ସଫଳ ହୋଇଛି। ଦୁର୍ଘଟଣା ପରେ ଶବ ନିକଟରେ ଗ୍ରାମବାସୀ ଓ ମୃତକଙ୍କ ପରିବାର ଉତ୍ତ୍ୟକ୍ତ ହୋଇ କ୍ଷତିପୂରଣ ଦାବି କରି କିଛି କାଳ ପର୍ଯ୍ୟନ୍ତ କାଶୀପୁର କଳାହାଣ୍ଡି ମୁଖ୍ୟ ସଡ଼କ ଅବରୋଧ କରିଥିଲେ। କାଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ ପରେ ବ୍ୟବଚ୍ଛେଦ ପାଇଁ ଏକ ଆମ୍ବୁଲାନ୍ସ ଯୋଗେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଦୁର୍ଘଟଣା ଘଟାଇଥିବା ବାଇକ୍ ଚାଳକ ରାମପୁର ବ୍ଲକ ମହୁଲ ପାଟଣାର ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।